କେତେ ବର୍ଷ ହେଲା କରୁଛ? ଦୁଇ ବର୍ଷ। ହଁ, ତମ କାଁ ଲୋକ? ଗୁଞ୍ଜିଆ ଲୋକ। ତ ତମର ଗାଁର ଗଣାପଡ଼ାର ଲୋକ କାଁ ଯେ ସ୍କୁଲ ନାନି ରାନ୍ଧବାର? ସେମାନେ ରୋଷେଇ କଲେ ତ ଖାଇ ଦେନି ନା ସେ ଲୋକମାନେ ଛୁଆମାନେ। ତମେ ତମର ଗାଁର ସ୍କୁଲରେ ରାନ୍ଧବାର ଲାଗି କେବେ ଦରଖାସ୍ତ କରିଛ କେଁ? କରିଥିଲୁ। କାଣା ହେଲା ଦରଖାସ୍ତ କଲା ପରେ? ସେମାନେ ରନ୍ଧଲାଟା ନି ଖୁବ ବୋଇଲା। କାଁ ଯେ ନି ଖୁବ ବୋଇଲେ? ତମେ ଡମ ଲୋକଟା ଖେମ କେ ବୋଇଲା। ତମକେ ଯଦି ରାନ୍ଧବାର ଲାଗି ସୁଯୋଗ ମିଲତା ବୋଲେ ତମେ ରାନ୍ଧତ କେ? ସେନା ରାନ୍ଧମ ମିଲ୍ଲେ ରାନ୍ଧମ।